ମତେ କିଛି ଭଲ ଲାଗୁନି। ତମେ ଏମିତି ପାଗଳ ହୋଇକି କାହିଁ ହେଉଛ କହିଲ? ତମେ ଯଦି ଏମିତି ହେବ ଆମ ଝିଅଟା କ'ଣ କରିବ କହିଲ? କ'ଣ ଖାଇବ? ଦୁଇ ଦିନ ହେଲାଣି ଚାଉଳ ସରିଗଲାଣି। ଅରୁଆ ଚାଉଳ ଯାହାଟା ଘରେ ଥିଲା ସେଇଆକୁ ରୋଷେଇ କରିଛି। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ପଇସା ଯାହା ପାଇବା ପୂର୍ବରୁ ଲକଡାଉନ ହେଇଗଲା। 15,000 ଟଙ୍କା ଆକାଉଣ୍ଟରେ ଥିଲା। ବ୍ୟାଙ୍କ EMI ସିଡି କାଟିଦେଲେ, କ'ଣ କରିବା? କି ଜାଣିଥିଲା ଏମିତି ପରିସ୍ଥିତି ହବ ବୋଲି? କେମିତି ଚଳିବା? ପ୍ରୋଗ୍ରାମ ନାହିଁ କି କିଛି ନାହିଁ। ହଁ ଶୁଣ, ମୁଁ ବାପାଙ୍କୁ ଫୋନ କରିକି ତାଙ୍କ ପେନ୍ସନ୍ ଟଙ୍କାରୁ କିଛି ମାଗିବି କି? କ'ଣ କହିଲୁ? ବାପାଙ୍କ ପେନ୍ସନ୍ ପଇସା ମାଗିବୁ? ଏଇ ଭୁଲ କେବେ ବି କରିବନି ଶୁଣ, ଭଲରେ କହିବୁ ପ୍ଲିଜ। ଆଉ ତମେ ଜାଣିଛ ତମ ବାପା କାହିଁକି ମୋ ସହିତ ବିବାହ ଦେଉନଥିଲେ? ହଁ ଠିକ, ଆଜି ବୁଝୁଛି। ସେ ଜାଣିଥିଲେ ଜଣେ କଳାକାରର ଅବସ୍ଥା କ'ଣ ହୁଏ। ମୁଁ ଓଡ଼ିଶା କଥା କହୁଛି, ନା ଚାକିରି ଅଛି ନା ବ୍ୟାଙ୍କ ବାଲାନ୍ସ ଅଛି, ଭଡ଼ା ଘର ଜୀବନ, କିଏ ବୁଝିବ ସେ କଳାକାରର ଅକୁହା କାହାଣୀ, କେତେ କଷ୍ଟ। ମୁଁ ଯଦି କଳାକାର ହୋଇକି ଶୁଣି ଡକ୍ଟର ହୋଇଥାନ୍ତି କି ଇଞ୍ଜିନିୟର ହୋଇଥାନ୍ତି କି ଆଉ କ'ଣ ହୋଇଥାନ୍ତି, ବହୁତ ଭଲ ହୋଇଥାନ୍ତା। କଳାକାର ହେଲି, ସମସ୍ତଙ୍କର ମନୋରଞ୍ଜନ କଲି, କିନ୍ତୁ ମୁଁ କ'ଣ ପାଇଲି? ସେ ଚଢ଼େଇ ଗୁଡ଼ା କାହିଁକି ବୋହୁଛନ୍ତି? ତାଙ୍କୁ ଖାଇବାକୁ ଦେଇନୁ କିଛି? ତମେ ଯାଅ କିଛି ଖାଇବ, ଚାଲ ଉଠ। ବାପା ଖାଇବା ପାଇଁ ବସିଲେଣି, ବାପା କି ମୁଁ ଆମେ କେକ୍ ଖାଇନୁ। ହଉ ଠିକ ଅଛି।
দয়া করুন আজ্ঞা আপনার এমনি এত লোক আগে বেজিত করুন প্লিজ আজ্ঞা। গায়ক মহাশয় তুমি পড়া এত বড় মহান কলাকার, সারা ওড়িশা তোমাকে জাঁচান, দুই মাস ঘর ভড়া দিয়ে পড়ুন ভড়া দরকার না তুমি নিও, এই আপনার 12,000 টাকা। अंकल आपण बहुत अपमान कर सले, जानते नि मो बाबा केडा बड़ कलाकार, आज तो आपण मो बाबा को किछि भी कहबे नि। सपोर्ट मचन को ये कथा ठीक आगु कोछले हेन सांता बेकार तारे मुले सबडा पाटी गई गणी गणी किनियो। अरे मां ये तो खाली खुचरा पैसा अछि, मु गणी नउ छी, एतर मु जाउ छी, सुविधा असुविधा ले फोन करियो। খরচ না করে মো ঘাড়ায় রাখি দিয়ে এমতি রহিলে এত পয়সা হয়ে যাই। মামা মো পাখে আহরে 2,000 টাকা আছে, চল বাপাঙ্ক দেই দবা, সেমা রাসন নিয়ে আসতে। সসা নিরে সনে দাদা নিরে সনে, সসা নিরে সনে দাদা নিরে সনে, গরে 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 গরে, সারে গরে সারে, গা বাবা মা গা বাবা গরে, সারে নিরে সনে দাদা নিরে সনে, দানি সনে দব মা গরে, গা মাদা দব পদব মা গরে, গা বাবা গা মা গরে, সারে নিরে সনে সাপ মাদা, সাপ মাদা দা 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 দানি সনে, সা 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 সা, সারে দরে দা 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 নিরে সনে দানি সনে দব মা গরে, গা মাদা নি দা।
ଉପର ବାଲାଠୁ ବଡ଼ କେହି ନାହିଁ। ସେ ଯଦି ରଖିବେ ମାରିବ କି? ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ସୁସ୍ଥ ଅଛନ୍ତି। କି ପେସେଣ୍ଟ ଦେଖନ୍ତୁ ମ୍ୟାଡ଼ାମ, ଏସବୁ କେସ୍ ପ୍ରାୟତଃ ସକ୍ସେସ୍ ହୁଏ ନାହିଁ। ଥ୍ୟାଙ୍କସ୍ ଗଡ୍, ସେ ସୁସ୍ଥ ହେଇଯିବେ। ହଁ, ଏସବୁ କେମିତି ହେଲା? ମତେ ଯାହା ଲାଗୁଛି ସେ ମାନସିକ ଚାପରେ ଥିଲେ କି? ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ବସନ୍ତୁ ବସନ୍ତୁ। थैंक यू सर। मैडम प्लीज डोंट माइंड, ये रखो टेंशन से मुक्त हो। कौन से कौन कौन रखो मैडम। ये कौन सर? मुझे कुछ नहीं देखो मैडम, राकेश और मु ଆମେ ବାଲ୍ୟବେଳରେ ବନ୍ଧୁ ଥିଲୁ। ସେ ଗୋଟେ ବଡ଼ ସିଙ୍ଗର ହେଇଗଲା ଆଉ ମୁଁ ଡକ୍ଟର। ମୁଁ ତାର ଏକ ପ୍ରାୟ ଶୁଣେ, ବହୁତ ଶୁଣେ, ବହୁତ ଭଲ ସିଙ୍ଗର ସେ, ଏବଂ ସେ ସ୍ୱାଭିମାନ କେବଳ ସେ ନୁହେଁ ସମସ୍ତ କଳାକାର। ସେଥିଲାଗି ମୁଁ ତାକୁ ଏ ବିପତ୍ତି ସମୟରେ ସାଙ୍ଗ ହିସାବରେ ଏତିକି ସାହାଯ୍ୟ କରିପାରିବିନି। ଆପଣ ମଣିଷ ନୁହନ୍ତି ସାର୍, ଆପଣ ଆପଣ ଭଗବାନ। ଜୟପ୍ରକାଶ, ରିଅଲି ମୁଁ ତୋ ପାଖରେ ବହୁତ ଋଣୀ ହେଇଗଲି। ତୁ ଯଦି ନଥାନ୍ତୁ ମୁଁ ଆଉ ନୂଆ ଦୁନିଆ ଦେଖିପାରିନଥାନ୍ତି, ପିଲା ଛୁଆ ଦେଖିପାରିନଥାନ୍ତି। ଆରେ ନା, ତୁ ବହୁତ କିଛି କରିଛୁ, ମୁଁ ସବୁ ଜାଣିନି, ମୋତେ ବଞ୍ଚେଇ ଦେଲୁ। ମୁଁ ଏବେ ଘରକୁ ଯାଇପାରିବି ନା? ବେପି ଯାଇଥିଲି, ମାଇ ପ୍ଲିଜ୍। ଆଉ ସାଙ୍ଗ ହବ ତ ତୋ ଭଳିଆ, ଆଉ ଡକ୍ଟର ହବ ତ ଜୟପ୍ରକାଶ ପରି। ଥ୍ୟାଙ୍କ ୟୁ ସାର। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଚାଏ। ଆଜି ଆମେ ସମସ୍ତେ ଲକ୍ଡାଉନରେ ଅଛେ, ଆଉ କଳାକାର ଲୋକମାନେ ଯେମିତି ହେଲେ କିଛି ନା କିଛି ତ କରିବାକୁ ପଡ଼ିବ। ମୁଁ ସବୁବେଳେ ଫିଲ୍ କରିଛି ଯଦି କେଉଁଠି ନା କେଉଁଠି ଆମ କଳାକାରଙ୍କ କିଛି ଅସୁବିଧା ସୁବିଧା ହୁଏ, କାହିଁକି ଜାଣେ ମୁଁ ଜାଣେ ନା, ମାନେ ମୋତେ କଷ୍ଟ ଆସେ। ମୁଁ ସମସ୍ତଙ୍କ କଥା କହୁଛି, ସ୍ପେସିଫିକ୍ ଆମ ଓଡ଼ିଶାର କଳାକାରମାନଙ୍କ କଥା କହୁଛି, ଯେଉଁମାନେ ଯେତିକି ପରିଶ୍ରମ କରନ୍ତି ଆଉ ତା'ର ଫଳ ବୋଧ ହୁଏ ସେମାନେ ପାଇପାରନ୍ତି ନାହିଁ। ମୁଁ ବି ଅଙ୍ଗେଲି ଦେଇଛି। ତ ଏଇ ଲକ୍ଡାଉନରେ ଗୋଟେ ସମସ୍ୟା, ଜଣେ ତବଲାବାଦକ ବନ୍ଧୁ ସେ ମୋତେ ଫୋନ୍ କରି କହିଲେ ଯେ ତାଙ୍କ ଘର ମାଲିକ ତାଙ୍କୁ ବାରମ୍ବାର ପଇସା ମାଗୁଛନ୍ତି ଏଇ ସମୟରେ। ମୁଁ ଏତେ ବିଜ୍ଞାପନ ଏତେ ସବୁ ହେଲା ସତ୍ତ୍ୱେ ବି ଲୋକ ଏତେ ନିଷ୍ଠୁର ହେଉଛନ୍ତି, ଏଇ ସମୟରେ ପଇସା ମାଗୁଛନ୍ତି। କିନ୍ତୁ ଜଣେ କଳାକାର ଏବେ ପ୍ରୋଗ୍ରାମ୍ ନାହିଁ, ସେ ଆଣିବ କେଉଁଠୁ ପଇସା? ସେଥିପାଇଁକି ସେ ରାତିରେ କହିଲେ, ତା'ପରେ ମୋତେ ନିଦ ହେଲାନି, ମୋତେ ଗୋଟେ କନସେପ୍ଟ ମନକୁ ଆସିଲା। ମୁଁ ଭାବିଲି ଯଦି ଏମିତି କିଛି ଗୋଟେ କରିବି ତାହେଲେ କିଛି ଲୋକ ଯଦି ସେମିତିଆ ନିଷ୍ଠୁର ଲୋକ କାଳେ ଚେଞ୍ଜ ହେଇଯିବେ ଶୁଣିକରି, ତେଣୁ ଏଇ ପ୍ରୟାସ କଲି। ଆଉ ମୋବାଇଲରେ ସବୁ ତିଆରି ହେଇଛି, ମୋତେ ଯେଉଁମାନେ ହେଲ୍ପ କରିଛନ୍ତି ମୁଁ ସମସ୍ତଙ୍କ ନାଁ ତ ଭିଡ଼ିଓରେ ମୁଁ ଦେଇଛି, ଆପଣମାନେ ଦେଖିଥିବେ। ଆଉ ବହୁତ ପରିଶ୍ରମ ହେଇଛି, ମାନେ ପ୍ରତିଟି କଳାକାର ସେ ତାଙ୍କ ଘରେ, ମୁଁ ମୋ ଘରେ, ସବୁ ମାନେ ଆରେଞ୍ଜ କରିକି କରାହେଇଛି, କେହି କାହା ପାଖକୁ ଯାଇନୁ, ମାନେ ସମସ୍ତେ ଲକ୍ଡାଉନ୍ ଭିତରେ ହିଁ କରିଛୁ। ମାନେ ଆପଣ ଗୋଟିଏ ଘରର ଅନ୍ଦାଜ ଲାଗୁଥିବ, କିନ୍ତୁ ସମସ୍ତେ ଅଲଗା ଅଲଗା ଜାଗାରେ ରହିକି କରିଛୁ। ଯଦି ଆପଣଙ୍କୁ ଏହା ଭଲ ଲାଗୁଥିବ ନିଶ୍ଚିନ୍ତ ଆପଣ କମେଣ୍ଟ ଦେବେ। ଆଉ ହଁ, ମୁଁ ଏଇଠି ଅନୁରୋଧ କରିବି, ସେ ଘର ଓନର ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏଇ ସମୟରେ ଯେଉଁମାନେ କିଛି ଅସୁବିଧାରେ ଅଛନ୍ତି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଜୁଲମ କରନ୍ତୁନି।
ଏଇ ଯେଉଁ ବିଶ୍ୱର ମହାମାରୀ ପରିସ୍ଥିତି ପଳେଇବ, ପୁଣି ସୂର୍ଯ୍ୟ ଉଇଁବ, ପୁଣି ଆମେ ସମସ୍ତେ ପ୍ରଗତି ପଥରେ ଆଗେଇବା। ଆଉ ସ୍ପେସିଫିକ୍ କଳାକାର ଯେଉଁମାନେ ସେମାନେ ତାଙ୍କ କଳା ପାଇଁ ଯେତିକି ସମୟ ଦେଇଥାନ୍ତି, ସେମାନେ ଯଦି ଟଙ୍କା ରୋଜଗାର କରିବାକୁ ସେତିକି ସମୟ ଦେବେ ତାହେଲେ ସେ କୋଟିପତି ନିଶ୍ଚିତ ହୋଇଯିବେ। କିନ୍ତୁ ସେମାନେ ଟଙ୍କା ତାଙ୍କ ପାଖରେ ବର୍ଡ଼ନ ହୋଇନଥାଏ, ସେ ସବୁବେଳେ ଚାହିଁଥାନ୍ତି ମୁଁ କେତେ ବେଟର କଳାଟାକୁ ନେଇକି ପହଞ୍ଚେଇବି ଲୋକମାନଙ୍କ ପାଖରେ। ତେଣୁ ଗୋଟେ କଳାକାର ଆପଣମାନଙ୍କୁ ମନୋରଞ୍ଜନ କରୁଛନ୍ତି, ସେମାନେ ଆଜି ଯେଉଁ ପରିସ୍ଥିତିରେ ପଡ଼ିଛନ୍ତି ଆପଣ ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଏତିକି ଗୋଟେ ଛୋଟିଆ କଳାକାର ହିସାବରେ ଆପଣମାନଙ୍କୁ ନିବେଦନ କରୁଛି। ନମସ୍କାର।